ସାମ୍ନାକୁ ଆସିଲେ ଦୁର୍ନୀତିର କଳା ପାହାଡ଼ ସାଜିଥିବା ଆଉ ଜଣେ କୁବେର ବାବୁ। ଭିଜିଲାନ୍ସ ସେଲରେ ପଡ଼ିଛନ୍ତି ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥ। କୁବେର ବାବୁଙ୍କର 42ଟି ପ୍ଲଟ, 2ଟି ଫ୍ଲାଟ, 88 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ। ଆହୁରି ମଧ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କର କାର, ଜେସିବି, କ୍ରସର ୟୁନିଟ, ଏକ୍ସାଭେଟର ମେସିନ, ଏମିତି କେତେ କ'ଣ ସମ୍ପତ୍ତି ରହିଛି। ଯନ୍ତ୍ରୀଙ୍କ ଘର ସମେତ ଭୁବନେଶ୍ୱର, କଟକ, ଭଦ୍ରକ, ଯାଜପୁର ଏବଂ ଖୋର୍ଦ୍ଧା ଏହିଭଳି 12ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏହି କୁବେର ବାବୁଙ୍କର କଳା ସାମ୍ରାଜ୍ୟ ଦେଖି ଭିଜିଲାନ୍ସ ବି ତାଚୁପ ହୋଇଯାଇଛି। 10 ଦିନ ଭିତରେ ଭିଜିଲାନ୍ସ ସେଲରେ ପଡ଼ିଲେଣି 4 ଜଣ ବଡ଼ ବଡ଼ ଦୁର୍ନୀତିଖୋର ଅଫିସର। କାହାର 36, କାହାର 42, କାହାର 52 ତ ଆଉ କାହାର 85 ପ୍ଲଟ। ଅଭିଯୋଗ, ଜନତା ଏବଂ ରାଜକୋଷ ଲୁଟି, ଏମାନେ ଗୋଟାଉଥିଲେ ବିଜେଡି ପାଣ୍ଠି। ପିଆଦା ସାଜି ତୃତୀୟ ମହଲାର ସର୍ଦ୍ଦାରଙ୍କ ହାତକୁ ବଢ଼ାଉଥିଲେ ଟଙ୍କା। କୁବେର ବାବୁ ମୋହରା ମାଫିଆ ସର୍ଗନା ବାସୁଥିଲେ କି ତୃତୀୟ ମହଲାରେ, ଏବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଳରେ ବିଜେଡିର ଚାନ୍ଦା ମାଫିଆଙ୍କର ଅଣ୍ଟା ଭଙ୍ଗା ଯାଉଛି। ପ୍ରୋଗ୍ରେସରେ ଅଛି, ମୁଁ କହୁଛି ଆପଣଙ୍କୁ ଦିଆଯିବ କେତେଟା ଜାଗାରେ ମାନେ ରେଟ୍ ଚାଲିଛି, ଆଠଟା ଜାଗାରେ ଆମ ରେଟ୍ ଚାଲିଛି। ତେବେ ପୂର୍ବ ସରକାରରେ ବିଜେଡି ଅମଳରେ ଯେଉଁ ଦୁର୍ନୀତିଖୋର ଅଫିସରମାନେ କଳା ସାମ୍ରାଜ୍ୟ ନିଜର ତିଆରି କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ଏବଂ ଅନେକ କୁବେର ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ବେଳେ ସେମାନଙ୍କର ଅମାପ ସମ୍ପତ୍ତିକୁ ବର୍ତ୍ତମାନ ଠାବ କରୁଛି ଭିଜିଲାନ୍ସ ଟିମ୍। ଏବଂ ଏମାନେ ଏମାନଙ୍କର କଳା ସାମ୍ରାଜ୍ୟକୁ ବଢ଼ାଉଥିଲେ ଏବଂ ବିଜେଡିର ପାଣ୍ଠି ସାଜିଥିଲେ ବୋଲି ଯାହା ଅଭିଯୋଗ ମଧ୍ୟ ଆସୁଛି। ଏବଂ ଯେଉଁ କୁବେର ବାବୁମାନେ ଧରା ପଡ଼ୁଛନ୍ତି ସେମାନଙ୍କର ଅମାପ ସମ୍ପତ୍ତିକୁ ଦେଖି ମଧ୍ୟ ଭିଜିଲାନ୍ସ ଟିମ୍ ବି ତାଜୁବ ହୋଇଯାଉଛନ୍ତି। କାରଣ ଅନେକ ଜାଗାରେ ସେମାନଙ୍କର ପ୍ଲଟ୍ ରହିଥିବା ସହିତ ଅନେକ ଟଙ୍କା ଏବଂ ପୁଳା ପୁଳା ସୁନା ରୂପା ମଧ୍ୟ ଠାବ ହେଉଛି। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।